କ'ଣ ବେ, ଦଶମ ଶ୍ରେଣୀରୁ ତୋର ଗାର୍ଲଫ୍ରେଣ୍ଡ ଦରକାର? ପାଠରେ ତ ପୁରା ଆଳୁ, ଏତିକି ବେଳୁ ତୋର ଗାର୍ଲଫ୍ରେଣ୍ଡ ଦରକାର ହେଉଛି? ଭୁଲ ହେଇଛି ସାର୍, ଆଉ ଏମିତି କରିବିନି। ହାତ ଦେଖା, ଦେଖା ହାତ। ଆ, କାଟୁଛି, ଆ, କାଟୁଛି, ଆ। ମାଡ଼ ଖାଇ ସୋନୁ ଚିଲଉଥିଲା ଆଉ ହାପି ଦେଖିବାକୁ ହସୁଥିଲା। ତୋ ସାଙ୍ଗ ଉପରେ ଭରସା କଲୁ ଆଉ ସେ ତତେ ଉଲ୍ଲୁ ବନେଇଦେଲା। ଆଉ ମୁଁ ହିମ୍ମତ କରି ଆଉ ଗୋଟେ ଝିଅକୁ ମୁଁ ନିଜେ ପ୍ରପୋଜ କରିଦେଲି। ଆଚ୍ଛା, କେବେ କହିଥିଲୁ? ହଉ ଦେଖ ତୁ, ସେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି ଆଉ ଲୋପା ବୋଲି ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ଆଉ ଦିନ ରାତି ତା ପଛେ ପଛେ ବୁଲି ମୁଁ ଭାବିଥିଲି ତାକୁ ପ୍ରପୋଜ କରିବି ବୋଲି। ଆଉ ଗୋଟେ ଦିନ ସେ କଲେଜ ରାସ୍ତାରେ ଚାଲି ଚାଲି ଆସୁଥିଲା ଆଉ ମୁଁ ସାମ୍ନାରେ ଠିଆ ହେଇ ତାକୁ, ଲୋପା, ତୁ ଆ, ମୁଁ ତତେ ହୃଦୟରେ ରଖିବି, ମୁଁ ତତେ ବହୁତ ଭଲ ପାଏ, ତୁ ଜାଣିନୁ ବୋଧେ, I love you. ଓହୋ, ଏଇ କଥା ତମେ ଆମ ଘର ଲୋକଙ୍କୁ ଜଣେଇବ? ତମ ଘର ଲୋକଙ୍କୁ କ'ଣ କହିବୁ? ଯଦି ମୁଁ ଦୁନିଆ ଲୋକଙ୍କୁ ଜଣେଇଦେବି। ଦୁନିଆ ଲୋକଙ୍କୁ କହିବା କିଛି ଦରକାର ନାହିଁ, ତୋ ପଛରେ ମୋ ଭାଇ ଠିଆ ହେଇଛି, ତାକୁ ଜଣେଇଦେ। ଆଉ ସୋନୁ ପଛକୁ ବୁଲି ଦେଖିଲା ଆଉ ଲୋପାର ଭାଇ ତାକୁ ରାଗେଇକି ଦେଖୁଥାଏ। କ'ଣ ବେ, ମୋ ଭଉଣୀକି I love କହୁଛୁ? ମରିଗଲି। ଆଉ ଯଦି କେବେ ମୋ ଭଉଣୀ ଆଖପାଖରେ ଦେଖିଲେ ମାରିଦେବି ତତେ। ତାପରେ ଲୋପାକୁ ସାଇକେଲ ବସେଇ ନେଇଗଲା ଆଉ ବିଚରା ସୋନୁକୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା। ମୋ ସେକେଣ୍ଡ ଭଲ ପାଇବାର ଶେଷ ଏମିତି ହିଁ ଥିଲା। ତାପରେ ତୁ କ'ଣ କଲୁ? ଡିଗ୍ରୀ କଲାବେଳେ ଗୋଟେ ଝିଅ ପଛରେ ପଡ଼ିଥିଲି ଆଉ ସିଧା ଯାଇ ତା ସହିତ ଦେଖା କଲି ଆଉ କହିଲି, ପ୍ରିୟା, ତୁ ରହିଯା ମୋ ହୃଦୟରେ, ପ୍ରିୟା, ମୁଁ ରଖିବି ତତେ, ତୁ ହେଇଯା ମୋ ପ୍ରିୟା। ଆରେ କିଏ ବେ? ତୋ ବାପା ମୁଁ। ମୋ ଗାର୍ଲଫ୍ରେଣ୍ଡକୁ ଫୁଲ ଦଉଛୁ? ସେ ସୋନୁକୁ ବହୁତ ମାରିଲା। I, I, ଛାଡ଼ିଦେ, ଆଉ ଏମିତି ଭୁଲ କରିବିନି, ଛାଡ଼ିଦେ ମତେ। ମୋ ପ୍ରେମ କଥା ଶୁଣି ତତେ ହସ ଲାଗୁଛି? ଆଉ କ'ଣ, ଯାହାର ଆଗରୁ ଚକ୍କର ଥିଲା ତୁ ତାକୁ ଯାଇକି ପ୍ରପୋଜ କରୁଛୁ? ଆରେ ମୁଁ କ'ଣ ଜାଣିଥିଲି ତାର ଆଗରୁ ବୟଫ୍ରେଣ୍ଡ ଅଛି ବୋଲି? ତାହେଲେ ଠିକ ଅଛି, ତାପରେ ତୁ କ'ଣ କଲୁ? ଆଉ କ'ଣ କରିବି, ଝିଅ ପିଲାଙ୍କୁ ଛାଡ଼ିଦେଲି, ଆଣ୍ଟିକୁ ଲାଇନ୍ ମାଇଲି। ମିଳିଲା କିଏ? ନା, କିନ୍ତୁ ବହୁତ ମାଡ଼ ଖାଇଲି। ସିଧା ଯାଇକି ଆଣ୍ଟିକି କହିଲି ମୁଁ, ତମେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ମୋ ସହିତ କଫି ପିଇବାକୁ ଯିବ? ଯିବି ଯେ, ମୋ ସ୍ୱାମୀ ଘରେ ଅଛନ୍ତି, ତାଙ୍କୁ ଆଗେ କହିକି ଆସେ। ସିଏ ତା ସ୍ୱାମୀ ଡାକି ମୋତେ ବହୁତ ମାରିଲା। ଠିକ କଲା ସେ। ଏତେ ବର୍ଷରୁ ଟ୍ରାଏ କରି କରି ମୋତେ କେହି ମିଳିଲା ନା, ଆଉ ଏବେ ଗୋଟେ ଝିଅ ପଛରେ ପଡ଼ିଛି ଯେ, କିନ୍ତୁ ତୋ କାମ ହେଉଛି ତୁ ଆମର ଦି ଜଣଙ୍କର ମିଳନ କରାଇଦେବୁ। ଓକେ, ଠିକ ଅଛି, କୋଉଠି ସେ ଝିଅ ଅଛି ମୋତେ ଦେଖା। ଠିକ ଅଛି, ଚାଲ।